ଆଜି ସମସ୍ତ ଗୋପାଳମାନଙ୍କୁ ସଙ୍ଗରେ ଧରି ନନ୍ଦ ରାଜା କ୍ଷୀର ସର ଲବଣୀ ଦୁଗ୍ଧ ଘୃତ ଆଦି ଧରି ଚାଲିଛନ୍ତି ମଥୁରା ଅଭିମୁଖେ। କଂସ ରାଜା ଡାକରା ଦେଇଛନ୍ତି ନନ୍ଦକୁ, ତେଣୁ ନନ୍ଦ ଯାଉଛନ୍ତି। କାହିଁକି ଆଜି ଡାକିଛନ୍ତି କଂସ? ତେଣୁ ମନ ଭିତରେ ଭୟ ମଧ୍ୟ ଥାଏ, କିନ୍ତୁ ଯେତେବେଳେ ଯଶୋମତୀ କହିଛନ୍ତି ଯେ ପୁଅର କଜଳ କସ୍ତୁରୀ ଚନ୍ଦନ ତୁମ ଗାଲରେ ଲାଗିଯାଇଛି, ତେଣୁ ସେଇଥିପାଇଁ ଆଜି ଦିନଟି ତୁମକୁ ବହୁତ ଯଶ ମିଳିବ, ତେଣୁ ସେଥିପାଇଁ ଟିକେ ଟିକେ ମନ ଖୁସି ହେଉଛି। ନନ୍ଦ ଯାଉଛନ୍ତି, କନେଇ କଥାକୁ ଭାବି ଚିନ୍ତିକି ଯାଉଛନ୍ତି, ଭାବି ଭାବିକି ଯାଉଛନ୍ତି। ଶୁଣ ହେ ପରୀକ୍ଷ ନନ୍ଦ ଗୋପାଳକୁ ଘେନି କଂସ ରାଜା ନିକଟକୁ ଗମଇ ସେ କ୍ଷଣି ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଏକ କୋଟି ନବ ଲକ୍ଷ ଗୋପାଳ ଘେନିଣ ବେହେରାଲେ କାନେଇଣ କଲେ ଦରଶନ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଏକ କୋଟି ନବଲକ୍ଷ ଗୋପାଳମାନେ ଚାଲିଛନ୍ତି, ନନ୍ଦ ରାଜା ଆଗେ ଆଗେ ଯାଉଛନ୍ତି। ନନ୍ଦ ଆଗେ ଆଗେ ଯାଉଛନ୍ତି, ଏକ କୋଟି ନବଲକ୍ଷ ଗୋପାଳମାନେ ଯାଉଛନ୍ତି। ବେହେରା ଲେଙ୍କା ସମସ୍ତେ ଚାଲିଛନ୍ତି, କ୍ଷୀର ସର ଦଧି ଘୃତ ଆଦି ସମସ୍ତେ ଭାରରେ ବହି ବହିକି ନେଉଛନ୍ତି। ମନ ଭିତରେ ସମସ୍ତଙ୍କର ଭୟ ଅଛି, କଂସ ରାଜା କ'ଣ କହିବେ? ଦୁଗ୍ଧ ଦଧି ସର ଆଦି ସଙ୍ଗେ ନେଇଥିଲେ କଂସର ଛାମୁରେ ନେଇ ଦରଶନି ଦେଲେ ଦେଖି କରି ରାଜା ବଡ଼ ହରସଇଲା ଅକ୍ରୁର ବଦନ ଗୋଟି ନିରେଖି ଚାହିଁଲା ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଯେତେବେଳେ ଗୋପାଳମାନେ ମଥୁରାପୁରକୁ ଯାଉଛନ୍ତି, ହୋ ହାଲା ଗହଳ ଚହଳରେ ଯାଉଛନ୍ତି, କିନ୍ତୁ ମନ ଭିତରେ ଭୟ ଅଛି। ଯେତେବେଳେ ଯାଇ ପହଞ୍ଚିଗଲେ ମଥୁରା କଟକରେ ଯେତେବେଳେ ଯାଇ ପହଞ୍ଚିଗଲେ ଗୋପାଳମାନେ, ସେତେବେଳେ ଆହୁରି ଭୟରେ ଥରିବାକୁ ଲାଗିଲେ। କେମିତି ଆମେ କଂସ ରାଜା ପାଖକୁ ଯିବୁ? ସିଂହଦ୍ୱାର ପାଖରେ ଯେତେବେଳେ ଯାଇ ପହଞ୍ଚିଗଲେ ହୋ ହାଲା ଗହଳି ଚହଳି କରୁଥିଲେ, କିନ୍ତୁ ସିଂହଦ୍ୱାର ପାଖରେ ପହଞ୍ଚିଗଲା ପରେ ସେତେବେଳେ ଆଉ ହୋ ହାଲା ନାହିଁ। ସମସ୍ତେ ନୀରବରେ ଯାଉଛନ୍ତି, ସମସ୍ତେ ଥରୁଛନ୍ତି, କଂସ ରାଜା କ'ଣ କହିବେ? ତେଣୁ ସମସ୍ତେ ନନ୍ଦକୁ ଆଗରେ ରଖିଛନ୍ତି। ସିଂହଦ୍ୱାର ପାର ହେଇ ଯେତେବେଳେ ଯାଇ ପହଞ୍ଚିଗଲେ କ୍ଷୀର ସର ଲବଣୀ ଦୁଗ୍ଧ ଘୃତ ଯେତେବେଳେ ସବୁ ନେଇ ପହଞ୍ଚେଇ ଦେଲେ, ଭାର ଭାର କରି କଂସ ରାଜାଙ୍କ ସାମ୍ନାରେ ଥୋଇଦେଲେ, ଥୋଇସାରିବା ପରେ ସମସ୍ତେ ଗୋପାଳମାନେ ସେଇ ତଳେ ବସି ପଡ଼ିଲେ। ସମସ୍ତ ଗୋପାଳମାନେ ତଳେ ବସିଛନ୍ତି, ଅକ୍ରୁର ଅମାତ୍ୟ ଆଦି ସମସ୍ତେ ସଭାରେ ବସିଛନ୍ତି। ଏହି ସମୟରେ କଂସ ରାଜା ନିର୍ଦ୍ଦେଶ ଦେଉଛନ୍ତି ଅକ୍ରୁରକୁ।